ବିଜୟ କୁମାର ମାଝୀ। ଗାଁଟା ହେଉଛି ଜିପି ରତନମାଳି ଗ୍ରାମ ପଞ୍ଚାୟତ ଗ୍ରାମ। ଆମ ଧାରଣା ଦେବାରେ ଏତିକି ଯେ ଆମ 24 ତାରିଖ ଦିନ ଚିଲ୍କିଦରାଠାରେ ଆମର ମାଝୀମାନଙ୍କର ଫୁଲ ପୂଜା ଅନୁଷ୍ଠିତ ହେବାକୁ ଯାଉଥିଲା। ସେହି ସମୟରେ ମାହାନ୍ତ ଲୋକମାନେ ଆସିକି ପାଟିତୁଣ୍ଡ କଲେ ଏବଂ ସେ ଏରିଆରେ ଆମର ମାଝୀମାନଙ୍କର ନୀତି ନିୟମ ଅନୁସାରେ ଆମର ପ୍ରଥମ ଦିନ ହେଉଛି ଆମ ମାଆଙ୍କୁ ଏବଂ ମାରାଙ୍ଗୁରୁକୁ ଆମେ ଗଧେଇବୁ ବା ଧୋଇକି ସଫା କରିବୁ, ଘର ଦ୍ୱାର ତାର ପାଇଁ ବନେଇବୁ, ସଫା ସୁତୁରା କରିବୁ। ତା ପରଦିନ ଆମେ ମାରାଙ୍ଗୁରୁ, ଜାହେରାୟ ଏଇ ଦୁଇ ଜଣଙ୍କୁ ଆମେ ପୂଜା ଅର୍ଚ୍ଚନା କରିବୁ। ତା ସଙ୍ଗେ ସଙ୍ଗେ ଆମର ସେଇ ଜାଗାରେ ଆମର ଭୋଜି ଭାତ ସବୁକିଛି ହୁଏ। କିନ୍ତୁ ସେଇ ପୂର୍ବ ଦିନ 25 ତାରିଖ ଦିନ ଏଭଳିଆ ଦୁର୍ଘଟଣା ଘଟିଲା। ଆମର ଆକ୍ଚୁଆଲି ମାଝୀମାନଙ୍କର ଫୁଲ ପୂଜା ହୁଏ। ଶାଳ ଗଛରୁ ଫୁଲ ଆଣିକି ଏବଂ ମହୁଲ ଗଛରୁ ଫୁଲ ଆଣିକି ଫୁଲଟା ପୂଜା ହୁଏ। ସେ ଫୁଲ ତୋଳିବା ପାଇଁ ଯେତେବେଳେ ଯାଇଥିଲେ, ସେଇ ସମୟରେ ମାହାନ୍ତ ଗୁଣ୍ଡାଗିରି କରିକି, ଧମକ ଚମକ କରିକି ଆମର ଦେହୁରୀକୁ ଏବଂ ତା ଆମର ପ୍ରଧାନକୁ, ଏଇ ଦୁଇ ଜଣକୁ ଧରିକି ପଳେଇଲେ ତାଙ୍କର ସଂଘକୁ। କହିଲେ, ତୁମେ କାହିଁକି ଆମ ଏରିଆରେ ପୂଜା କରୁଛ ଏବଂ ତୁମର ଏଇଠି ସ୍ଥାନ ନାହିଁ, ମାଝୀମାନଙ୍କର ସ୍ଥାନ ନାହିଁ, ଜଙ୍ଗଲ ଆମର, ଆଉ ଜଙ୍ଗଲ ଆମର, ଜଙ୍ଗଲ ଭିତରେ ତୁମେ ଏ ଗଛ କାଟି ପାରିବ ନାହିଁ, ଫୁଲ ତୋଳି ପାରିବ ନାହିଁ। ବର୍ତ୍ତମାନ ଆପଣଙ୍କର କ'ଣ ଦାବି, କ'ଣ ରହିଛି ମୁଖ୍ୟ ଦାବି? ଆମର ବର୍ତ୍ତମାନ ଦାବି, ଆମ ବର୍ତ୍ତମାନର ଦାବି, ଆମ ଯେହେତୁ ଆମ ମା ଜାହେରାୟ, ମାରାଙ୍ଗୁରୁ ଦୁଇଟା ପଥର, ଆମ ପଥର ପୂଜା ହୁଏ ସବୁ ଭଗବାନଙ୍କର। ଯେଉଁ ଦିନଠୁ ଆମର କଳିଯୁଗ, କଳିଯୁଗରେ ଯେଉଁ ଦିନଠୁ ଜନ୍ମ ହେଇଛି ଠାକୁର, ହେଇଛି ପଥର ଉପରେ। ତେଣୁ ଆମେ ପଥରକୁ ମାନିକି ଆମେ ପୂଜା କରୁ। ସେ ପଥରକୁ ଏଇ ମହାନ୍ତ ଗୁଣ୍ଡାଗିରି କରିକି ସେ ପଥରକୁ କାଢ଼ିକି ଫିଙ୍ଗିଦେଲେ ଏବଂ ସେ ତାର ସ୍ଥାନ ଆମର ଯେମିତି ମୂର୍ତ୍ତି, ଆପଣ ମୂର୍ତ୍ତି ଆମର ସେମିତି ପଥର, ସେ ପଥରକୁ ଫିଙ୍ଗି ଦିଆଗଲା। ତା ସାଙ୍ଗରେ ଆମର ତାର ଯେଉଁ ସ୍ଥାନ ଘର ଯେଉଁ ବନା ହେଇଥିଲା, ସେ ଘର ଆମର ମାଝୀମାନଙ୍କର ଯେଉଁ ଚାରିଟା ଖୁଣ୍ଟ ଥାଇକି ଉପରେ ଚାଳ, ଚାଳ ଘର ଥାଇକି ଆମେ ପୂଜା କରୁ ପୂର୍ବପୁରୁଷରୁ। ସେ ପୂର୍ବପୁରୁଷରୁ ପୂଜା କରାଯାଉଥିଲା। ସେଇ ପୂଜାକୁ ଅମାନତ କରିକି ତାକୁ ହାଣିକି ଫିଙ୍ଗିଦେଲେ। ତା ସଙ୍ଗେ ସଙ୍ଗେ ଆମ ଶାଳ ଗଛରେ ଯେଉଁ ଆମର ପୂଜା ହୁଏ, ଶାଳ ଗଛ ମୂଳ ପୂଜା ହୁଏ, ଶାଳ ଗଛ ମଧ୍ୟ ଆଉ ହାଣି ପକେଇଲେ। ଏଭଳିଆ ଦୁର୍ନୀତି କାମ କଲେ। ତା ସଙ୍ଗେ ଆମର ଯେଉଁ ଦେହୁରୀ ଏବଂ ତା ପ୍ରଧାନ, ଏମାନଙ୍କୁ ସବୁ ବାନ୍ଧିକି ତାଙ୍କର ଗାଁ ଚିଲିକିତରା ହେଉଛି। କ'ଣ ପାଇଁ ଆଜି ଆଜି ଆସିଛନ୍ତି? କ'ଣ ଘଟଣା କ'ଣ ହେଇଛି? ଆମର 5 ତାରିଖ ଫୁଲ ପୂଜା ହେବାକୁ ଥିଲା। ସେଦିନ ଆମର ସେଇ ମାତମାନେ ଚାରିଟା ଶାଳ ଭାଙ୍ଗିଦେଲେ, ମାକୁ ତାଡ଼ିକି ପକେଇଦେଲେ। ଶାଳ 25 ତାରିଖ ସେଦିନ ଆମର ଆଉ ସେ ଫୁଲ ନେଇକି